ଆମେ ଯେଉଁ ସବ୍ ଇନ୍ସପେକ୍ଟର ପାଇଁ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲୁ, ଆଜି ତା'ର ପଞ୍ଚମ କ୍ଲାସ୍ରେ ଡିସ୍କସନ୍ କରିବା କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ହିଷ୍ଟ୍ରି କ୍ୱେଶ୍ଚିନ୍କୁ ମ୍ୟାକ୍ସିମମ୍ ଟଚ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କ ପାଇଁ, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ୱେଦର୍ସ ଡିଲ୍ ୱିଥ୍ ଦ ମ୍ୟାଜିକ୍ ସ୍ପେଲ୍ ଆଣ୍ଡ ୱିଥ୍ କ୍ରାଫ୍ଟ। ଆପଣଙ୍କର କେଉଁ ୱେଦର୍ଟି ମ୍ୟାଜିକ୍ ସ୍ପେଲ୍ସ ଏବଂ ୱିଥ୍ କ୍ରାଫ୍ଟକୁ ଡିଲ୍ସ କରୁଛି? ଆପଣଙ୍କର ରହିଛି ଅପ୍ସନ୍ରେ ରହିଛି ରିଗ୍ ବେଦ, ସାମ୍ ବେଦ, ୟଜୁର୍ବେଦ, ଅଥର୍ବ ବେଦ। ତ ଆପଣଙ୍କ ପାଇଁ ସଠିକ୍ ଉତ୍ତରଟି ରହିବ ଅପ୍ସନ୍ ନମ୍ବର ଡି, ଯେଉଁଟା ରହିଛି ଅଥର୍ବ ବେଦ। ଆପଣଙ୍କର ସଠିକ୍ ଉତ୍ତର ରହିବ, ଯେଉଁଟା ଅଥର୍ବ ବେଦରେ ମ୍ୟାଜିକ୍ ସ୍ପେଲ୍ ଏବଂ ୱିଥ୍ କ୍ରାଫ୍ଟ ବିଷୟରେ ରହିଛି। ରିଗ୍ ବେଦରେ ଆପଣ ଜାଣିଛନ୍ତି ଆପଣଙ୍କର କଣ୍ଟେଣ୍ଟ କରିଛି ହାଇମ୍ସ ଗୁଡ଼ାକୁ, ଯେଉଁଟା କିଲା 10280 ହାଇମ୍ସ ଆପଣଙ୍କର ରହିଛି। ସାମ୍ ବେଦରେ ଆପଣଙ୍କର ରହିଛି କ'ଣ ସବୁ ନା ମ୍ୟୁଜିକ୍ ବିଷୟରେ ରହିଛି ସାମ୍ ବେଦ। ୟଜୁର୍ବେଦରେ ଆପଣଙ୍କର ରହିଛି ରିଚୁଆଲ୍ସ ବା ସାକ୍ରିଫାଇସ୍ ବିଷୟରେ ରହିଛି ୟଜୁର୍ବେଦ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ପାଇଁ ଯିବା। ଦ ଲେଟର୍ ବେଦିକ ଏଜ୍ ମିନ୍ସ ଦ ଏଜ୍ ଅଫ୍ ଦ କମ୍ପ୍ଲିସନ୍ ଅଫ୍। ତ ଲେଟର୍ ବେଦିକଟା ଆପଣଙ୍କର କେଉଁ ଆପଣଙ୍କର କ'ଣ ସବୁ ଅଛି? ଦେଖନ୍ତୁ ଅପ୍ସନ୍ରେ ରହିଛି ସାମହିତ, ବ୍ରାହ୍ମଣ, ଆରଣ୍ୟକ, ଅଲବ୍ଧାକ। ତ ଲେଟର୍ ବେଦିକ ଏଜ୍ ମିନ୍ସ ଆପଣଙ୍କର ସବୁଗୁଡ଼ା ରହିଥିଲା ସେ ସମୟରେ, ସାମହିତ ରହିଥିଲା, ବ୍ରାହ୍ମଣସ୍, ଆରଣ୍ୟକ। ଦେନ୍ ଅପ୍ସନ୍ ରହିଛି ଅଲବ୍ଧା ଏବଂ ଆପଣଙ୍କର ସଠିକ୍ ଉତ୍ତରଟି ରହିବ ଅପ୍ସନ୍ ନମ୍ବର ଡି ରହିବ। ଲେକିନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର। ଦ ବେଦିକ ଆରିଆନ୍ ଫାର୍ଷ୍ଟ ସେଟେଲ୍ ଇନ୍ ଦ ରିଜିଅନ୍ ଅଫ୍। ତ ଫାର୍ଷ୍ଟ ଯେତେବେଳେ ଆରିଆନ୍ ମାନେ ଆସିଲେ, ସେମାନେ ଆସିକି କେଉଁ ଜାଗାରେ ସେଟେଲ୍ ହୋଇଥିଲେ ବା କେଉଁ ଜାଗାରେ ରହୁଥିଲେ? ଅପ୍ସନ୍ ଆପଣଙ୍କର ରହିଛି ସେଣ୍ଟ୍ରାଲ୍ ଇଣ୍ଡିଆ, ଗାଙ୍ଗେଟିକ୍ ଦୋଆବ, ସପ୍ତସିନ୍ଧୁ ବା କାଶ୍ମୀର ଆଣ୍ଡ ପଞ୍ଜାବ। ତ ଆପଣଙ୍କ ସଠିକ୍ ଉତ୍ତରଟି ରହିବ, ସେମାନେ ଯେତେବେଳେ ଆସିଲେ ଭାରତକୁ ପ୍ରଥମେ ରହୁଥିଲେ ସେମାନେ ସପ୍ତସିନ୍ଧୁ ଏରିଆରେ, ଯେଉଁଟା ଅପ୍ସନ୍ ନମ୍ବର ସି ଆପଣଙ୍କର ସଠିକ୍ ଆନ୍ସର୍ଟି ରହିବ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର। ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ କଣ୍ଟେନ୍ ଦ ଫେମସ୍ ଗାୟତ୍ରୀ ମନ୍ତ୍ର। ତ ଆପଣଙ୍କର କେଉଁ ବେଦରେ ଗାୟତ୍ରୀ ମନ୍ତ୍ରଟି ଆପଣଙ୍କର ରହିଛି? ତ ଏଇଟା ବହୁତ ହିଁ ଇଜି ପ୍ରଶ୍ନଟି ଆପଣଙ୍କର ରହିଛି। ରିଗ୍ ବେଦରେ ଗାୟତ୍ରୀ ମନ୍ତ୍ର ରହିଛି, ଯେଉଁଟା ଗାୟତ୍ରୀ ମନ୍ତ୍ର ରହିଛି, କାହାକୁ ଡେଡିକେଟ୍ କରାଯାଇଛି ନା ଗାୟତ୍ରୀ ମନ୍ତ୍ରଟି ଆପଣଙ୍କର ସାବିତ୍ରୀଙ୍କୁ ଡେଡିକେଟ୍ କରାଯାଇଛି। ଦେନ୍ ଦେଖନ୍ତୁ ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଟୁ ହାଏଷ୍ଟ ଗଡ଼୍ ଇନ୍ ଦ ବେଦିକ ରିଲିଜନ୍। ତ ବେଦିକ ରିଲିଜନ୍ରେ ଆପଣଙ୍କର ଦୁଇଟା ହାଏଷ୍ଟ ଗଡ଼ଙ୍କର ନାଁ କ'ଣ ରହିଛି? ଆପଣଙ୍କର ଅପ୍ସନ୍ ରହିଛି, ଦେଖନ୍ତୁ ଅଗ୍ନି, ସାବିତ୍ରୀ, ବିଷ୍ଣୁ, ମୈତ୍ର, ଇନ୍ଦ୍ର, ବରୁଣ, ସୂର୍ଯ୍ୟ, ପୁଷାଣ। ତ ସଠିକ୍ ଉତ୍ତରଟି ରହିବ, ହାଏଷ୍ଟ ଦୁଇଟା ଗଡ଼ଙ୍କର ନାଁ ରହିଛି ଇନ୍ଦ୍ର ଏବଂ ବରୁଣ, ଆପଣଙ୍କର ଦୁଇଟା ମେନ୍ ତାଙ୍କର ବେଦିକ ପିରିୟଡ଼ର ଗଡ଼ ରହିଥିଲେ। ତାହେଲେ ଅପ୍ସନ୍ ନମ୍ବର ସି ରହିବ ଆପଣଙ୍କର ସଠିକ୍ ଆନ୍ସର୍ଟି। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି। ଦ ବେଦିକ ଗଡ଼ ୱାଜ୍ ଏ ବ୍ରେକର୍ ଅଫ୍ ଦ ଫର୍ଟ ଆଣ୍ଡ ଅଲ୍ସୋ ଏ ୱାର୍ ଗଡ଼। କେଉଁ ଗଡ଼ଙ୍କୁ ବେଦିକ ପିରିୟଡ଼ରେ ବ୍ରେକର୍ ଅଫ୍ ଦ ଫର୍ଟ ବୋଲି କହୁଥିଲେ ବା ୱାର୍ ଗଡ଼ ବୋଲି ଆପଣଙ୍କୁ ଗ୍ରହଣ କରିଥିଲେ? ଅପ୍ସନ୍ ଆପଣଙ୍କର ରହିଛି ଇନ୍ଦ୍ର, ଯମ, ମାରୁତ, ବରୁଣ। ତ ସଠିକ୍ ଉତ୍ତରଟି ଆପଣଙ୍କର ରହିବ ଇନ୍ଦ୍ର, ଅପ୍ସନ୍ ନମ୍ବର ଏ କୁ ଇନ୍ଦ୍ରଙ୍କୁ ସେମାନେ ୱାର୍ ଗଡ଼ ବା ବ୍ରେକର୍ ଅଫ୍ ଦ ଫର୍ଟ ବୋଲି ସେମାନେ କହୁଥିଲେ ବା କନସିଡ଼ର କରୁଥିଲେ। ନେକ୍ସଟ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଦ ହରପ୍ପାନ୍ ଅର୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଫ୍ଲରିଶ୍ ଡ୍ୟୁରିଂ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନ୍ କେତେ କେଉଁ ପିରିୟଡ଼ ବା କେଉଁ ଏଜ୍ର ଆପଣଙ୍କର ରହିଥିଲା? ଅପ୍ସନ୍ ଆପଣଙ୍କର ରହିଛି ମେଜୋଲିଥିକ୍, ପଲିଓଲିଥିକ୍, ନିଓଲିଥିକ୍, ଚାଲକୋଲିଥିକ୍। ତ ଦେଖନ୍ତୁ ଆପଣଙ୍କ ଯେଉଁ ହରପ୍ପାନ୍ ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣଙ୍କ ସେ ସିଭିଲାଇଜେସନ୍ରେ ଆପଣଙ୍କର ଷ୍ଟୋନ୍ ବିଭିନ୍ନ ପ୍ରକାର ମେଟାଲ୍ସର ୟୁଜ୍ କରୁଥିଲେ। ତ ମେଟାଲ୍ ୟୁଜ୍ କରୁଥିଲେ ଆପଣଙ୍କର ମେଟାଲ୍ ଆପଣଙ୍କର ମେଟାଲ୍ଟି କେବଳ ଚାଲକୋଲିଥିକ୍ ଏଜ୍ରେ ହିଁ ମେଟାଲ୍ ୟୁଜ୍ ଥିଲେ, ଯେଉଁଟାକି କପର୍ ମେଟାଲ୍କୁ ସେମାନେ ୟୁଜ୍ କରିବା ପାଇଁ ଫାଷ୍ଟ ୟୁଜ୍ କରିଥିଲେ। ଦେନ୍ ସଠିକ୍ ଉତ୍ତରଟି ରହିବ ଅପ୍ସନ୍ ନମ୍ବର ଡି, ଚାଲକୋଲିଥିକ୍ ଏଜ୍ଟା ରହିବ ସଠିକ୍ ଉତ୍ତର। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। ଦ ଫାଷ୍ଟ ମେଟାଲ୍ ଟୁ ବି ଏକ୍ସଟେନ୍ସିଭ୍ଲି ୟୁଜ୍ ବାଇ ଦ ପିପୁଲ୍ ଅଫ୍ ଇଣ୍ଡିଆ ୱାଜ୍। ତ ଇଣ୍ଡିଆର ପିପୁଲ୍ ମାନେ ପ୍ରଥମେ କେଉଁ ମେଟାଲ୍ଟାକୁ ସେମାନେ ବହୁ ମାତ୍ରାରେ ୟୁଜ୍ କରିଥିଲେ? ଆପଣଙ୍କର ଅପ୍ସନ୍ ରହିଛି ବ୍ରୋଞ୍ଜ, କପର୍, ଆଇରନ୍, ଟିନ୍। ତ ଏଇଟା ଆପଣଙ୍କର ସେତେବେଳେ ଡିସ୍କସନ୍ କରିସାରିଲେ ଆପଣଙ୍କର ଆନ୍ସର୍ଟି ରହିବ କପର୍କୁ ସେମାନେ ବହୁ ମାତ୍ରାରେ ଇଣ୍ଡିଆରେ ୟୁଜ୍ କରୁଥିଲେ ଏକ୍ସଟେନ୍ସିଭ୍ଲି ଫାଷ୍ଟ ମେଟାଲ୍ ଆକାରରେ। ଅପ୍ସନ୍ ନମ୍ବର ବି ରହିବ ସଠିକ୍ ଉତ୍ତର। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର। ଦ ଟାଉନ୍ ପ୍ଲାନିଂ ଇନ୍ ଦ ହରପ୍ପାନ୍ ସିଭିଲାଇଜେସନ୍ ୱାଜ୍ ଇନ୍ସପାୟର୍ ବାଇ ଏ ରିଗାର୍ଡ ଫର୍। ତ ଦେଖନ୍ତୁ ତାଙ୍କର ଯେଉଁ ଟାଉନ୍ ପ୍ଲାନିଂ ସିଷ୍ଟମ୍ ଥିଲା ସେ ସିଭିଲାଇଜ ହରପ୍ପାନ୍ ସିଭିଲାଇଜେସନ୍ର, ସେଇଟା କାହାକୁ ଆପଣଙ୍କର ରହୁଥିଲେ ଇନ୍ସପାୟର କରୁଥିଲେ କେଉଁ ଜିନିଷଟାକୁ? ନା ଆପଣ ଅପ୍ସନ୍ ରହିଛି ବିୟୁଟି ଆଣ୍ଡ ୟୁଟିଲିଟିସ୍, ୟୁନିଫର୍ମାଲିଟି, ସାନିଟେସନ୍ ଆଣ୍ଡ ପବ୍ଲିକ୍ ହେଲ୍ଥ, ଡେମୋଗ୍ରାଫିକ୍ ଫ୍ୟାକ୍ଟର। ଦେଖନ୍ତୁ ସଠିକ୍ ଉତ୍ତରରେ ତାଙ୍କର ଯେଉଁ ପ୍ଲାନିଂ ଟାଉନ୍ ପ୍ଲାନିଂ ବିଷୟରେ ରହିଛି, ଟାଉନ୍ ପ୍ଲାନିଂଟା ତାଙ୍କର ବହୁ ମାତ୍ରାରେ ଆମକୁ ଜଣା ମାନେ ସଠିକ୍ ରିଲେଟ୍ କରୁଛି ଆପଣଙ୍କୁ। ଦେଖନ୍ତୁ ସାନିଟେସନ୍ ଏବଂ ପବ୍ଲିକ୍ ହେଲ୍ଥକୁ ସେମାନେ ବହୁତ ମାତ୍ରାରେ ଗୁରୁତ୍ୱ ଦେଉଥିଲେ, ତେଣୁ ତାଙ୍କର ଟାଉନ୍ ପ୍ଲାନିଂ ସିଷ୍ଟମ୍ ଦେଖିଥିଲା ଯେଉଁଟାକି ସେମାନେ ଡ୍ରେନେଜ୍ ସିଷ୍ଟମ୍ କରିଥିଲେ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି। ଦେଖନ୍ତୁ କ୍ୱେଶ୍ଚନ୍ ରହିଛି ଆପଣଙ୍କର ମ୍ୟାଚ୍ ଦ ଲୋକେସନ୍ ଅଫ୍ ଦ ଫଲୋଇଙ୍ଗ ହରପ୍ପା ସାଇଟ୍। ବିଭିନ୍ନ ଯେଉଁ ହରପ୍ପା ସାଇଟ୍ ରହିଛି ସେ ହରପ୍ପା ସାଇଟ୍ର କେଉଁ ବର୍ତ୍ତମାନର ଲୋକେସନ୍ କେଉଁ ଜାଗାରେ ସେଗୁଡ଼ା ରହିଛି? ତାହେଲେ ଆପଣଙ୍କର ନାଁ କ'ଣ କ'ଣ ଦିଆଯାଇଛି? ଫାର୍ଷ୍ଟ ସାଇଟ୍ ଦେଇଛି ଆପଣଙ୍କର ରପାର, ଆଲାମଗିରପୁର, କାଲିବାଗାନ, ଧଲାବିରା, ବନୱାଲି। ଦେନ୍ ଷ୍ଟେଟ୍ ଆପଣଙ୍କୁ ଦେଇଛି ଉତ୍ତରପ୍ରଦେଶ, ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ, ହରିୟାନା। ଦେଖନ୍ତୁ ରପାରଟା ଆପଣଙ୍କର କେଉଁ
ଷ୍ଟେଟ୍ ରହିଛି ନା ରପାଟା ଆପଣଙ୍କର ରହିଛି ଦେଖନ୍ତୁ, ରପାଟା ଆପଣଙ୍କ କନେକ୍ଟ ହେବ ପଞ୍ଜାବ ସହିତ, ଆଲାମଗୀର ପୀରଟା ଆପଣଙ୍କର ରହିଛି ଉତ୍ତରପ୍ରଦେଶରେ, କାଲିବାଗାନ ଆପଣଙ୍କର ରହିଛି କେଉଁଠି, କାଲିବାଗାନଟା ଆପଣଙ୍କର ରହିବ ରାଜସ୍ଥାନରେ ରହିଛି, ଧଲାବିରା ରହିଛି ଗୁଜୁରାଟରେ, ବନୱାଲି ରହିଛି ହରିୟାଣାରେ। ତାହେଲେ କେଉଁ ଆନ୍ସର୍ଟା ଆପଣଙ୍କର ସଠିକ୍ ହେଉଛି ଦେଖନ୍ତୁ, ଏ ସହିତ ଆପଣଙ୍କର ଟୁଟା, ଏ ସହିତ ଆପଣଙ୍କର ଟୁ ଟୁ ରହିଛି, ଫାର୍ଷ୍ଟ ଅପସନରେ ବି ଆସିବାଟା ଆଲାମଗୀର ହୁଁ। ତାହେଲେ ଆପଣଙ୍କର ସଠିକ୍ ଆନ୍ସର୍ଟି ରହିବ ଦେଖନ୍ତୁ, ଅପସନ୍ ନମ୍ବର ଏ ରହିଛି ଆପଣଙ୍କର ସଠିକ୍ ଆନ୍ସର୍ ରହିବ। ତାହେଲେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ମେଟାଲ ୱାଜ୍ ନଟ୍ ନନ୍ ଟୁ ଦ ଇଣ୍ଡସ୍ ଭ୍ୟାଲି ପିପୁଲ। ତ ଇଣ୍ଡସ୍ ଭ୍ୟାଲିର ପିପୁଲମାନଙ୍କୁ କେଉଁ ମେଟାଲ ବିଷୟରେ ଜଣାନଥିଲା? ଆପଣଙ୍କର ଅପସନ୍ ରହିଛି କ'ଣ କ'ଣ, ଗୋଲ୍ଡ ବିଷୟରେ, ସିଲଭର ବିଷୟରେ, କପର ବିଷୟରେ, ଆଇରନ୍ ବିଷୟରେ। ତ ସେମାନଙ୍କୁ ଗୋଲ୍ଡ ବିଷୟରେ ଜଣାଥିଲା, ସିଲଭର ବିଷୟରେ ଜଣାଥିଲା, କପରର ୟୁଜ୍ ମଧ୍ୟ ବହୁତ ମାତ୍ରାରେ କରିଥିଲେ। ତାହେଲେ ସେମାନଙ୍କ ପାଇଁ ଆଇରନ୍ର ବ୍ୟବହାର ସେମାନଙ୍କୁ ଜଣାନଥିଲା। ସଠିକ୍ ଆନ୍ସର୍ଟି ରହିବ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଆନ୍ସର୍। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର ରହିଛି, ଏଟ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ହରପ୍ପାନ୍ ସାଇଟ୍ ହେଜ୍ ଏ ସଫୋସ୍ ଡକ୍ୟାର୍ଡ ବିନ୍ ଫାଉଣ୍ଡ। ତାହେଲେ ହରପ୍ପାନର କେଉଁ ସାଇଡ଼୍ରେ ଆପଣଙ୍କର ଡକ୍ୟାର୍ଡ ବା ବନ୍ଦର ଦେଖିବାକୁ ମିଳିଥିଲା? ଅପସନ୍ ରହିଛି ଆପଣଙ୍କର କାଲିବାଗାନ, ଲଥାଲ, ସୁତକାଜେଣ୍ଡର, ବନୱାଲି। ତାହେଲେ ସଠିକ୍ ଆନ୍ସର୍ଟି ଆପଣଙ୍କର ରହିବ ଲଥାଲରେ ସେ ଡକ୍ୟାର୍ଡ ଦେଖିବାକୁ ମିଳିଥିଲା ବା ବନ୍ଦର ଦେଖିବାକୁ ମିଳେ, ଯେଉଁଟାକି ଗୁଜୁରାଟ ଆପଣଙ୍କର ଅବସ୍ଥିତ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, ହୁ ଏବଂ ଦି ଫଲୋଇଙ୍ଗ ୱାଜ୍ ଦ ଫାଉଣ୍ଡର ଅଫ୍ ଦ ନନ୍ଦ ଡାଇନାଷ୍ଟି। ନନ୍ଦ ଡାଇନାଷ୍ଟିର ଫାଉଣ୍ଡର କାହାକୁ କୁହାଯାଏ? ଆପଣଙ୍କର ଅପସନ୍ ରହିଛି ମହାପଦ୍ମନନ୍ଦ, ଅଶୋକାନନ୍ଦ, ଧନାନନ୍ଦ, ନନ୍ ଅଫ୍ ଦିସ୍। ତାହେଲେ ସଠିକ୍ ଆନ୍ସର୍ଟି ରହିବ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ଆପଣଙ୍କର କିଏ? ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ହେଲା ଆପଣଙ୍କର ମହାପଦ୍ମନନ୍ଦ, ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ ୱାର୍ଡ ବେଦ ହେଜ୍ ବିନ୍ ଡିରାଇଭ୍ ଫ୍ରମ୍ ଦ ରୁଟ୍ ୱାର୍ଡ ବିଦ୍ ହ୍ୱିଚ୍ ମିନ୍ସ। ତାହେଲେ ବେଦର ମିନିଂ ଆପଣ ଜାଣିଛନ୍ତି ନଲେଜ୍, ବା ବିଦ୍ ୱାର୍ଡରୁ ଆସିଛି, ତା'ର ମିନିଂ ହେଲା ନଲେଜ୍, ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ ପ୍ରାଉଡ଼ ଟାଇଟେଲ ଅଫ୍ ବିକ୍ରମାଦିତ୍ୟ ହେଜ୍ ବିନ୍ ଆଜ୍ୟୁମ୍ ବାଇ। ତାର ବିକ୍ରମାଦିତ୍ୟ ଯେଉଁ ଟାଇଟେଲ ରହିଥିଲା, ସେ ଟାଇଟେଲକୁ କେଉଁ ରାଜା ନେଇଥିଲେ? ଅପସନ୍ ରହିଛି ହର୍ଷ, ଚନ୍ଦ୍ରଗୁପ୍ତ ଟୁ, କନିଷ୍କ, ସମୁଦ୍ରଗୁପ୍ତ। ତାହେଲେ ଚନ୍ଦ୍ରଗୁପ୍ତ ଟୁ ହିଁ ଟାଇଟେଲକୁ ନେଇଥିଲେ ବିକ୍ରମାଦିତ୍ୟ, ଅପସନ୍ ନମ୍ବର ଟୁ ରହିବ ବା ବି ରହିବ ଆପଣଙ୍କର ସଠିକ୍ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦ ଫିଲୋସଫି ପ୍ରପାଉଣ୍ଡେଡ୍ ଇନ୍ ଦ ଉପନିଷଦ ଇଜ୍ ନନେଜ୍। ଯେ ଉପନିଷଦ ଆପଣଙ୍କର ରହିଛି, ଉପନିଷଦରେ ଯେଉଁ ଫିଲୋସଫି, ଉପନିଷଦ ଆପଣଙ୍କର ଆସିଥିଲା କେବେ ନା ବେଦର ଲାଷ୍ଟ ପିରିୟଡ଼କୁ ଆସିଥିଲା। ତେଣୁ ବେଦ ଲାଷ୍ଟ ପିରିୟଡ଼ ମାନେ ବେଦାନ୍ତ, ବେଦ ପ୍ଲସ୍ ଅନ୍ତ ବେଦାନ୍ତ, ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି ଆପଣଙ୍କର ରହିବ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି, ଦ ଥ୍ରୀ ଜୁଏଲ୍ସ, ତ୍ରିରତ୍ନ ଅଫ୍ ଜୈନିଜିମାର, ଜୈନିଜିମ୍ର ଯେଉଁ ତ୍ରିରତ୍ନ ସେଗୁଡ଼ା କ'ଣ କ'ଣ ଆପଣଙ୍କର ରହିଛି? ତ ଆପଣଙ୍କର ସର୍ଟରେ ମନେ ରଖନ୍ତୁ, ଜୈନିଜିମ୍ର ଆପଣଙ୍କର ଯେଉଁ ତ୍ରିରତ୍ନ କ'ଣ ରହିବ? ତ୍ରିରତ୍ନ ତାଙ୍କର ଯେଉଁ ରହିଥିଲା ସେଇଟା ଆପଣଙ୍କର KFC, ଗୋଟେ ଆପଣ ଜାଣିଛନ୍ତି KFC। କେରେ ଆପଣଙ୍କର ହେଲା ନଲେଜ୍, ଏଫ୍ରେ ହେଲା ଫେଥ୍, ସିରେ ହେଲା ଆପଣଙ୍କର କଣ୍ଡକ୍ଟ। ତାହେଲେ କେଉଁ ଅପସନ୍ରେ ଆପଣଙ୍କର ରହିଛି ନଲେଜ୍, ଫେଥ୍, କଣ୍ଡକ୍ଟ, ଦୁଇ ତିନୋଟି ଯାକ ରହିଛି, ସେଇଟା ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଏରେ ରହିଛି ରାଇଟ୍ ଫେଥ୍ ଅର୍ ଇଣ୍ଟେନ୍ସନ୍ସ, ରାଇଟ୍ ନଲେଜ୍, ରାଇଟ୍ କଣ୍ଡକ୍ଟ। ତାହେଲେ ଆପଣଙ୍କର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ନମ୍ବର ଏ ହିଁ ଆପଣଙ୍କର ସଠିକ୍ ଆନ୍ସର୍ ରହୁଛି, ଯେଉଁଠି ଆପଣଙ୍କର ରହିଛି ଫେଥ୍ ବି ରହିଛି, ନଲେଜ୍ ରହିଛି, କଣ୍ଡକ୍ଟ ରହିଛି, KFC। ଏହି ତିନୋଟିକୁ ଆପଣ ମନେ ରଖିବେ ତ୍ରିରତ୍ନରେ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି, ଦ ନେମ୍ ବୁଦ୍ଧ ମିନ୍ସ, ବୁଦ୍ଧର ନେମ୍, ବୁଦ୍ଧ ମିନ୍ସ କ'ଣ ନା ବୁଦ୍ଧ ମିନ୍ସ ହେଲା ଏନ୍ଲାଇଟେଡ୍, ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମ୍ୟାଚ୍ ଦ ଇଭେଣ୍ଟ ଅଫ୍ ଦ ବୁଦ୍ଧସ୍ ଲାଇଫ୍ ୱିଥ୍ ଦ ପ୍ଲେସ୍ ଅଫ୍ ଏ ଦେୟାର। ତାହେଲେ ଦେଖନ୍ତୁ ବୁଦ୍ଧର ଲାଇଫ୍ ସହିତ ସେ ପ୍ଲେସ୍ ଗୁଡ଼ା ବିଷୟରେ ହେଇଛି, ତାକୁ କନେକ୍ଟ କରିବା ପାଇଁ ଆମକୁ କହିଛି। ତାହେଲେ ବାର୍ଥ ସହିତ କେଉଁଠି ବୁଦ୍ଧ ଜନ୍ମ ହୋଇଥିଲା? ବୁଦ୍ଧର ବାର୍ଥ ଆପଣଙ୍କୁ ଜାଣିଛନ୍ତି ଲୁମ୍ବିନୀରେ। ତାହେଲେ ଅପସନ୍ ଏ ସହିତ ଅପସନ୍ ଫୋର୍ର କନେକ୍ଟ ହେବ। କେଉଁ ଅପସନ୍ ଆପଣଙ୍କର ଦେଖନ୍ତୁ, ଅପସନ୍ ନମ୍ବର ଡି ସହିତ ମ୍ୟାଚ୍ କରିଗଲା। ଦେନ୍ ଆପଣ ଦେଖନ୍ତୁ ତା'ର ଯେଉଁ ଆଟେଣ୍ଡ କରିଥିଲେ ନଲେଜ୍ ସେ କେଉଁଠି ପାଇଥିଲେ ନା ବୁଦ୍ଧ ଗୟାରେ ସେ ନଲେଜ୍ ପାଇଥିଲେ। ଦେନ୍ ତା'ର ଫାଷ୍ଟ ସାର୍ମନ୍ ବା କେଉଁଠି ସେ ତା'ର ଫାଷ୍ଟ ଧର୍ମ ଯେଉଁ ପ୍ରଚାର ଦେଇଥିଲେ ସାରନାଥରେ ସେ ଫାଷ୍ଟ ସାର୍ମନ୍ ଦେଇଥିଲେ। ତାଙ୍କର ଡେଥ୍ କହୁଥିଲେ କୁଶିନଗରରେ ଡେଥ୍ ହେଇଥିଲେ, ଅପସନ୍ ନମ୍ବର। ଦେନ୍ ଦେଖନ୍ତୁ ଅପସନ୍ ନମ୍ବର ଡିଟା ରହିବ ସଠିକ୍ ଆନ୍ସର୍ ରହିବ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବୁଦ୍ଧିଜିମ୍ ୱାଜ୍ ଡିଭାଇଡ଼େଡ୍ ଇଣ୍ଟୁ ମହାୟାନ ଆଣ୍ଡ ହୀନୟାନ ଡ୍ୟୁରିଙ୍ଗ ଦ ରିଗେନ୍ ଅଫ୍। ତ କାହାର ସମୟରେ ଆପଣଙ୍କର ବୁଦ୍ଧିଜିମ୍ଟା ଡିଭାଇଡ଼ ହେଇଥିଲା, ମହାୟନ ଆଉ ହୀନୟନର ଡିଭାଇଡ଼ ହେଇଥିଲା? ଅପସନ୍ ରହିଛି ଦେଖନ୍ତୁ ଅଶୋକ, କନିଷ୍କ, ମିନେନ୍ଦର, ହର୍ଷ। ତାହେଲେ କନିଷ୍କ ପିରିୟଡ଼ରେ ହିଁ ତା'ର ଡିଭାଇଡ଼ ହେଇଥିଲା, ଫୋର୍ଥ ବୁଦ୍ଧିଷ୍ଟ ଟାଇମ୍ରେ ଆପଣଙ୍କର ଏଇଟା ଡିଭାଇଡ଼ ହେଇଥିଲା। କ'ଣ ନା ବୁଦ୍ଧିଜିମ୍ଟା ମହାୟନ ଏବଂ ହୀନୟନରେ, ଯେଉଁଟା ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍, କିଏ ରାଜା ଥିଲେ? କନିଷ୍କ। ତେଣୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ନା ଜାତକ ଆର୍ ଦ ଷ୍ଟୋରିଜ୍ ଅଫ୍। ତାହେଲେ ଜାତକରେ କାହାର ଷ୍ଟୋରି ବିଷୟରେ କହିଛି ନା ବୁଦ୍ଧଙ୍କର ପ୍ରିଭିୟସ୍ ଲାଇଫ୍ ବିଷୟରେ ଆପଣଙ୍କର ରହିଛି, ତା ପୂର୍ବ ଜନ୍ମ ବିଷୟରେ ଆପଣଙ୍କର ଜାତକ ସୋ କରିଥାଏ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି ରହିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର,
ହ୍ୱେନ୍ ଆଲେକ୍ଜାଣ୍ଡର ଇନଭାଇଟେଡ଼ ଇଣ୍ଡିଆ ମଗଧ ୱାଜ୍ ବିଙ୍ଗ ରୁଲ୍ଡ ବାଇ, ତାହେଲେ ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କଲେ ସେ ଟାଇମ୍ରେ ମଗଧର ଶାସନ ଚାଲିଥିଲା, ତାହେଲେ ତାହେଲେ ସେ ତାଙ୍କ ପିରିୟଡ଼ରେ କିଏ ରାଜା ଥିଲେ ସେତେବେଳକୁ? ଅପ୍ସନ୍ ଆପଣଙ୍କ ରହିଛି କି ହରିୟାଙ୍କ ଡାଇନାଷ୍ଟି, କେଉଁ ଡାଇନାଷ୍ଟି ଥିଲା? ହରିୟାଙ୍କ ଡାଇନାଷ୍ଟି ନା ଶିଶୁନାଗ ନା ନନ୍ଦ ଡାଇନାଷ୍ଟି ନା ମୌରିଆ ଡାଇନାଷ୍ଟି? ଯେତେବେଳେ ଦେଖନ୍ତୁ ଯେଉଁ ଟାଇମ୍ରେ ଆଲେକ୍ଜାଣ୍ଡର ଆପଣଙ୍କର ଇଣ୍ଡିଆକୁ ଆକ୍ରମଣ କଲା ସେ ସମୟରେ ଆପଣଙ୍କର ନନ୍ଦ ଡାଇନାଷ୍ଟି ଚାଲିଥିଲା, ଧନାନନ୍ଦ ଆପଣଙ୍କର ରାଜା ଥିଲେ ସେ ସମୟରେ। ଅଶୋକ ଆପଣଙ୍କର 326 BC ସେ ଆଟାକ୍ କରିଥିଲେ, ଯେଉଁଟା ଆପଣଙ୍କର ପୁରୁ ସହିତ ତାଙ୍କର ବ୍ୟାଟେଲ୍ ହେଇଥିଲା, ବ୍ୟାଟେଲ୍ ଅଫ୍ ହାଇଦ୍ରାସ୍ପାସ୍ ବୋଲି କୁହାଯାଏ, ବା ବ୍ୟାଟେଲ୍ ଅଫ୍ ଝେଲମ୍ ନଦୀ କୂଳରେ ହେଇଥିବାରୁ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, ପରବର୍ତ୍ତୀ ପ୍ରଶ୍ନ ହେଇଛି ମେଗାସ୍ଥିନିସ୍ ଦ ଆମ୍ବାସେଡ଼ର ଅଫ୍ ସେଲୁକସ୍ ଏଟ୍ ଦ ମରିୟନ୍ କୋର୍ଟ ଇନ୍ ପାଟଳୀପୁତ୍ର ରୋଟ୍ ଆନ୍ ଆକାଉଣ୍ଟ ଅଫ୍ ଦ ପିରିୟଡ୍ ଇନ୍ ହିଜ୍ ବୁକ୍। ତାହେଲେ ମେଗାସ୍ଥିନିସ୍ କେଉଁ ବୁକ୍ଟା ଲେଖିଥିଲେ କି? ଗୋଟେ ସଠିକ୍ ଆନ୍ସର୍ ହେଲା ମେଗାସ୍ଥିନିସ୍ ସେ ବୁକ୍ଟା ଲେଖିଥିଲେ, ଇଣ୍ଡିକା ବୁକ୍ ରଖିଥିଲେ, ଅପ୍ସନ୍ ନମ୍ବର ବି ହିଁ ରହିବ ସଠିକ୍ ଆନ୍ସର୍। ଦେଖନ୍ତୁ ପରବର୍ତ୍ତୀ ଦେଖନ୍ତୁ କ୍ୱେଶ୍ଚନ୍, ବୁଦ୍ଧ ଡେଲିଭର୍ ହିଜ୍ ଫାର୍ଷ୍ଟ ସର୍ମନ୍, ତା'ର ପ୍ରଥମ ସର୍ମନ୍ କେଉଁଠି ଦେଇଥିଲା ବୁଦ୍ଧ? ନା ଅପ୍ସନ୍ ନମ୍ବର ସାରନାଥରେ ଦେଇଥିଲେ, ଅପ୍ସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍। ନିଜର ଫାର୍ଷ୍ଟ ଯେଉଁ ଏନ୍ଲାଇଟ୍ମେଣ୍ଟ ହେଲା ପରେ ସେ ତା'ର ଧର୍ମକୁ ଫାର୍ଷ୍ଟ ଯେଉଁଠୁ ପ୍ରଚାର କରିଥିଲା ସାରନାଥରେ, ସେ ତା'ର ସାରମନ୍ ଦେଇଥିଲା, ଅପ୍ସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଦ ବୁଦ୍ଧ ଏଟେଣ୍ଡ ନିର୍ମାଣ ଏଟ୍, ବୁଦ୍ଧନ ତା'ର ନିର୍ମାଣ କେଉଁଠି ହେଇଥିଲା? ବୁଦ୍ଧ ନିର୍ମାଣ କେଉଁଠି ହେବ? ନା ତାହେଲେ ନିର୍ମାଣ କହିଲେ କ'ଣ ନା ଯେଉଁଠି ସେ ଏନ୍ଲାଇଟ୍ମେଣ୍ଟ ହେଇଥିଲେ, ଯେଉଁଠି ଜ୍ଞାନ ଲାଭ କରିଥିଲେ, କେଉଁଠି ଜ୍ଞାନ ଲାଭ କରିଥିଲେ? ଅପ୍ସନ୍ ନମ୍ବର ବି ଏ ରହିବ ଆପଣଙ୍କ ସଠିକ୍ ଆନ୍ସର୍, ବୁଦ୍ଧ ଗୟାରେ ସେ ନିଜର ଜ୍ଞାନ ଲାଭ କରିଥିଲେ, ବା ସେଇଟା ହିଁ ତା'ର ନିର୍ମାଣ, ବୁଦ୍ଧ ନିର୍ମାଣ କେଉଁଠି କହିଥିଲେ ଜ୍ଞାନ ଲାଭ? ଅପ୍ସନ୍ ନମ୍ବର ଏ ରହିବ ବୁଦ୍ଧ ଗୟାରେ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ପୁରୁ ୱାଜ୍ ଡିଫିଟେଡ୍ ବାଇ ଆଲେକ୍ଜାଣ୍ଡର ଏଟ୍ ଦ ବ୍ୟାଟେଲ୍ ଅଫ୍, କେଉଁ ବ୍ୟାଟେଲ୍ରେ ପୁରୁକୁ ଆଲେକ୍ଜାଣ୍ଡର ହରାଇଥିଲେ? ଅପ୍ସନ୍ ନମ୍ବର କହିଦେଇସାରିଛି, ସେଇଟା ଅଲରେଡ଼ି ଦେଖନ୍ତୁ ହାଇଦ୍ରାସ୍ପାସ୍ ବେଟେଲ୍ରେ ସେ ପୁରୁଙ୍କୁ ହରାଇଥିଲେ ଆଲେକ୍ଜାଣ୍ଡର, ଯେଉଁଟାକି 326 BC ଆପଣଙ୍କର ହେଇଥିଲା ଯୁଦ୍ଧଟି। ଓକେ ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଡେସ୍ ୱାଜ୍ ଦ ମଦର୍ ଅଫ୍ ବର୍ଦ୍ଧମାନ ମହାବୀର, ମହାବୀରଙ୍କର ମଦର୍ର ନାଁ କ'ଣ ଦେଇଥିଲା? ଅପ୍ସନ୍ ଦେଖନ୍ତୁ ଏଇଟା କେଉଁ ରହିବ, ଯଶୋଧାରା କୁନ୍ଧାବୀ ତ୍ରିଶଳା ମହାଦେବୀ। ତେଣୁ ଦେଖନ୍ତୁ ଆପଣଙ୍କୁ ଜାଣିଛନ୍ତି ଅଲରେଡ଼ି ବର୍ଦ୍ଧମାନ ମହାବୀରଙ୍କର ମାତାଙ୍କ ନାଁ ଥିଲା ତ୍ରିଶଳା, ଆପଣଙ୍କ ତା'ର ମଦର ନାମ ଥିଲା, ଅପ୍ସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ଦ ସାକୋ ଇରା ଫାଉଣ୍ଡେଡ୍ ବାଇ, ସାକୋ ଇରାକୁ କିଏ ଫାଉଣ୍ଡ କରିଥିଲା? ଅପ୍ସନ୍ ରହିଛି ଏଇଟା ସଠିକ୍ ଆନ୍ସର୍ଟି ଦେଖନ୍ତୁ, ୟାର ସାକୋ ଇରା ଆପଣଙ୍କର ଷ୍ଟାର୍ଟ ହେଇଥିଲା କାହା ସାଇଡ଼୍ରେ, କନିଷ୍କ ପିରିୟଡ଼୍ରେ ଆପଣଙ୍କର ସାକୋ ଇରା ଷ୍ଟାର୍ଟ ହେଇଥିଲା, ବୁଝିହେଲା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଶ୍ନ ହେଉଛି ମେସ୍ ଦ କଲମ ଆପଣଙ୍କର କହିଛି, ମେସ୍ କ'ଣ କହିଛି ଆପଣଙ୍କର, କୌଟିଲ୍ୟ ମେଘାସ୍ତିନିସ୍ ବିମ୍ବିସାର ଉପଗତ। ତେଣୁ ଦେଖନ୍ତୁ କେଉଁ ରାଜା କ'ଣ ସବୁ ରିଲେଟ୍ ରହିଛି, ଦେଖନ୍ତୁ କୌଟିଲ୍ୟ କ'ଣ ଥିଲେ ନା, କୌଟିଲ୍ୟ ଲେଖିଥିଲେ ଅର୍ଶଶାସ୍ତ୍ର ଲେଖିଥିଲେ, ମେଘାସ୍ତିନିସ୍ କ'ଣ ଥିଲେ ନା ସେଲୁକସ୍ର ଆମ୍ବାସେଡ଼ର ଥିଲେ, ବିମ୍ବିସାର ମଗଧର ରାଜା ଥିଲେ, ଉପଗୁପ୍ତ କ'ଣ କରିଥିଲେ ନା ଚନ୍ଦ୍ରଗୁପ୍ତ ସରି ଉପଗୁପ୍ତ ଆପଣଙ୍କର ଅଶୋକଙ୍କୁ ବୌଦ୍ଧ ଧର୍ମକୁ କନଭର୍ଟ କରିଥିଲେ। ଦେନ୍ ଦେଖନ୍ତୁ କନେକ୍ଟ ହେଲା ଆପଣଙ୍କର କେଉଁ ଅପ୍ସନ୍ ସହିତ କେଉଁଟାକୁ, ଆଉ ଥରେ ଚେକ୍ କରନ୍ତୁ, ଦେଖନ୍ତୁ କୌଟିଲ୍ୟ ସହିତ ଆପଣଙ୍କର ରହିବ ଅର୍ଥଶାସ୍ତ୍ର, ରହିବ କୌଟିଲ୍ୟ ସହିତ ଆପଣଙ୍କର ଅର୍ଥଶାସ୍ତ୍ର, ମାନେ ଏର 3 ସହିତ କନେକ୍ଟ ହେଉଛି ଆପଣଙ୍କର, ଅପ୍ସନ୍ ନମ୍ବର ଏ ହିଁ ଆପଣଙ୍କର ସଠିକ୍ ଆନ୍ସର୍ ରହିବ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବର୍ଦ୍ଧମାନ ମହାବୀର ୱାଜ୍ ବର୍ନ ଏଟ୍, ମହାବୀର କେଉଁଠି ଜନ୍ମ ହୋଇଥିଲେ? ଆଉ ଏଇଟା ଦେଖନ୍ତୁ କୁନ୍ଦଳ ଗ୍ରାମରେ ଜନ୍ମ ହୋଇଥିଲେ ମହାବୀର ବର୍ଦ୍ଧମାନ, ଏଇଟା ଆପଣଙ୍କ ଅପ୍ସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି ହୁଇଚ୍ ଅଫ୍ ଦି ଫଲୋଇଂ ୱାଜ୍ ନଟ୍ ୱାନ୍ ଅଫ୍ ଦ ରୁଲିଂ ଡାଇନାଷ୍ଟିଜ୍ ଅଫ୍ ସାଉଥ୍ ଇଣ୍ଡିଆ ଇନ୍ ଦି ସଙ୍ଗମ ପିରିୟଡ଼। ତାହେଲେ ସଙ୍ଗମ ପିରିୟଡ଼ରେ ତିନିଟା ରୁଲର ଆପଣଙ୍କର ତିନିଟା ଡାଇନାଷ୍ଟି ରହିଥିଲା, କେଉଁ ଡାଇନାଷ୍ଟି, ପାଣ୍ଡ୍ୟ ଡାଇନାଷ୍ଟି ରହିଥିଲା, ଚୋଳ ଡାଇନାଷ୍ଟି ରହିଥିଲା, ଚେର ଡାଇନାଷ୍ଟି ରହିଥିଲା। ତାହେଲେ ଏଇ ତିନିଟା ଆପଣଙ୍କର ରହିଥିଲା ସେ ଟାଇମ୍ରେ, ପଲ୍ଲବ ରହିନଥିଲା, ତାହେଲେ ଅପ୍ସନ୍ ନମ୍ବର ଡି ରହିବ ଆପଣଙ୍କର, ଅଲଗା ଅପ୍ସନ୍ ରହିଥିଲା ଯେଉଁଟା ଆପଣଙ୍କର ହୁଇଚ୍ ଅନ୍ ନଟ୍ କହିଥିଲା, ତେଣୁ ଆପଣଙ୍କର ଅପ୍ସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍ଟି ରହିବ। ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କୁ କୁହାଯାଇଛି ଯେ ଚାଇନିଜ୍ ଟ୍ରାଭେଲର୍ ହୁଏନସାଙ୍ଗ କେଉଁ ପିରିୟଡ଼ରେ ହୁଏନସାଙ୍ଗ ଆପଣଙ୍କର କେଉଁ ରାଜାଙ୍କ ପିରିୟଡ଼ରେ ଆସିଥିଲେ? ତାହେଲେ ଆପଣ ଜାଣିଛନ୍ତି ହୁଏନସାଙ୍ଗ କାହା ପିରିୟଡ଼ ଆସିଥିଲେ, ନା ହୁଏନସାଙ୍ଗ ଆପଣଙ୍କର ଆସିଥିଲେ ହର୍ଷବର୍ଦ୍ଧନଙ୍କ ପିରିୟଡ଼ରେ ଆପଣଙ୍କର ହୁଏନସାଙ୍ଗ ଆସିଥିଲେ, ଫାଇହାନ୍ କାହା ସାଇଡ଼୍ରେ ଆସିଥିଲେ? ଫାଇହାନ୍ ଯଦି ଆପଣଙ୍କୁ କୁହାଯାଇଥାଏ ତାହେଲେ ଆପଣଙ୍କର ଚନ୍ଦ୍ରଗୁପ୍ତ ହେଇଥାନ୍ତା, ଫାଇହାନ୍ କହିଥିଲେ, ଯେହେତୁ ହୁଏନସାଙ୍ଗ ଆମକୁ କୁହାଯାଇଛି ହୁଏନସାଙ୍ଗ ହର୍ଷ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍ ଆପଣଙ୍କ ଆଜିର କ୍ୱେଶ୍ଚନ୍ ଏତିକି ହିଁ ଅଛି, ଆଜିର କ୍ୱେଶ୍ଚନ୍ ଏତିକି ରହିଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ ନିଶ୍ଚିତ ଗୋଟେ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲନ୍ତୁନି, ଏବଂ ଚ୍ୟାନେଲ୍ଟିକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲ୍ଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡ ଥ୍ୟାଙ୍କ ୟୁ।